ତ ଅଲରେଡି ବର୍ବାଦ ହେଇସାରିଛି ଛାଡ଼ ବର୍ବାଦ ହେଇସାରିଛି ଯେମିତି ତା ଲାଗି ଖରାପ ନ ହବ ସେଥିପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମତେ ନିହାତି ଦରକାର। ସପୋର୍ଟ କରନ୍ତୁ ପ୍ଲିଜ। हेलो हाय नमस्कार जय जगन्नाथ आपण माने समस्त केमती अछंती आशा करूछु आपण माने समस्त बहुत भलरे थिबे आउ आपण भी भलरे अछु आउ आमे आछो अंगनवाड़ी एक्चुअली नेक आछी अंगनवाड़ी से पुटिया आसेन आसले भी रोहिणी कामिठी पळाए ସେଥିପାଇଁ ଆସିକି ତାକୁ ଜଗିବା ପାଇଁ ପଡୁଛି ସେ ପାଠ ପଢୁଛି ମତେ ଜଗିବା ପାଇଁ ପଡୁଛି ହେଲା ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ମେମ୍ବର ଟିକେ ଦେଖେଇ ଦଉଛି ଆପଣଙ୍କୁ ଅଙ୍ଗନବାଡି ରୁମ ଟା এই চেয়ার টেବୁଲ ରେ ଆକ୍ଚୁଆଲି ଛୁଆ ମାନେ ବସିକି ପାଠ ପଢନ୍ତି କିନ୍ତୁ ଦୁଷ୍ଟ ହେଇକି ଖାଲି ମାରାପିଟା ହେଇକି ପଡିପୁଡା ଗଲେ ସେଥିପାଇଁ ରଖି ଦେଇଛନ୍ତି ଏଗୁଡା ସବୁ ଏଣେ ବ୍ୟାନର ମରା ହେଇଛି ଆଉ ଏଇଟା ହଉଛି ଆମ ପାଠୁଆ ପାଠୁଆ ଝିଅ ପାଠ ପଢିବ ଆସିଛି ଅଙ୍ଗନବାଡି ଏ ତାଙ୍କର ଅଣ୍ଡା ଏଠି ଗୋଟେ ବଡ ମିରର ଅଛି ଏଇଟା ହଉଛି ତାଙ୍କର କଣ ଅଫିସ ରୁମ ନା କଣ କୁହାଯିବ ଏଠି ସବୁ ଖାତା ପତ୍ର ଏଠି କଣ କଣ ସବୁ ରଖିଛନ୍ତି ଆଉ ଏଇଟା ହଉଛି ଆମର ପାଠୁଆଣୀ ଏଠି ବସିଛି ଚେୟାର ରେ ତ ନିଜେ ଅଙ୍ଗନବାଡି ମାଷ୍ଟରାଣୀ ହେଇଯାଇଛି ଆଉ ପାଠ କଣ ପଢିବ ବାହାରେ ହଉଛି ଏଇଭଳିଆ କିଛି ଦୃଶ୍ୟ ଆକ୍ଚୁଆଲି ସେ ଏକୁଟିଆ ଆସେନି ରୋହିଣୀ କାନ୍ଦିକି ପଳାଏ ସେଥିପାଇଁ ମତେ ଆଣିକି ଏଠି ବସରେଇବା ପାଇଁ ପଡେ ୱେଟ କରିଥାଏ ଆଉ କେତେବେଳେ ଛୁଟି ହବ ଆଉ ନେଇକି ଯିବି ବୋଲି ସେ ପାଠ ପଢୁଛି ନା ମୁଁ ପାଠ ପଢୁଛି ମୁଁ ନେଇଯିବି ଛାଡ ପାଠ ପଢୁଛି ଭଳିଆ ଲାଗୁଛି ମତେ ୱେଟ କରି କରିକା একটা ତ ରହି ନାହିଁ ଜମା ଆଉ ଆଜି ତ ଗୋଟେ ବି ଛୁଆ ଆସିନାହାନ୍ତି ଖାଲି ସେ ହିଁ ଏତିକି ଆସିଛି ଦେଖାଯାଉ ଆଉ ଛୁଆ ଆସୁଛନ୍ତି କି ନାହାନ୍ତି ମାମା ଟିକେ ହାଇ କରିଦେଲୁ ହାଇ କରିଦେଲି ହାଇ କରିଦେ ଟିକେ କରିଦେ ଟିକେ ହାय ଗୋଟେ ଅଛି ନା ହାय କର ହାय କସ ଖାଲି ଝରେ ପଡୁଛି ମଝିରେ ହାଇ କରିଦେଲି ହାय ହାଇ କରିଦେଲି ମାମା ପାଠ ଟିକେ କହିଦେଲୁ ୱାନ୍ ଟୁ ଟିକେ କହିଦେ ୱାନ୍ ଟୁ ମାମା ପାଠ ଟିକେ କହିଦେ ୱାନ୍ ଟୁ ଗୋଟେ ଚାହା ଆପଣ ମାନେ ମତେ ସପୋର୍ଟ କରନ୍ତୁ ଯେମିତି କି ମୋ ଝିଅକୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇ ପାରିବି ଆଉ ଯେମିତି ତା ଫ୍ୟୁଚର ଟାକୁ ମୁଁ ଯେମିତି ବଢି ପାରିବି ଯେମିତି ଗୋଟେ ଭଲ ମଣିଷ ହବ ମୋ ଲାଇଫ୍ ତ ଅଲରେଡି ବର୍ବାଦ ହେଇସାରିଛି ଛାଡ ବର୍ବାଦ ହେଇସାରିଛି ଯେମିତି ତା ଲାଇଫ୍ ଖରାପ ନ ହବ ସେଥିପାଇଁ ମୁଁ ଚେଷ୍ଟା କରୁଛି ସେଥିପାଇଁ ଆପଣମାନଙ୍କର ସପୋର୍ଟ ମତେ ନିହାତି ଦରକାର ସପୋର୍ଟ କରନ୍ତୁ ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଭିଡିଓକୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କଣ ଟିକେ ପାଠରେ ଭଗବାନ ତୁ କହୁନୁ କହୁନୁ କଣ କଣ ଶିଖିଛି କହିଲୁ ଟିକେ ପାଠ କଣ ଶିଖିଛୁ କହିଲେ ଟିକେ କହ ପାଠ କହୁନୁ ରେ ହା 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 ଖାଲି ତ ହସ ହସ ଖାଲି ଝରି ପଡୁଛି ମନେ ଭଳିଆ ଆଚ୍ଛା ଗୋଟେ ଗୀତ ଗାଇଦେ ମାମା ଗୋଟେ ଗାଇଦେଲୁ ଗୀତ ଗୋଟେ ଗାଇଦେ ଗାରଉ ଗାରଉ ଗାରେଇ ସେ ଗୀତ ଗାଇଦେ ଟିକେ ଗାଏ ଟିକେ ଘରେ ଥିଲାବେଳେ ବହୁତ ଗୀତ ଗାଏ ହେଲା ଆଉ ଏବେ ଗାଉନି ଗାଇଦେଲି ଟିକେ ଗୀତ ଗୀତ ଗାଇଦେଲି ଟିକେ ଲୋ ଗା ଲୋ ଗା ବେ ଗୀତ ଗା ଜସ୍ମିନ୍ ମୋ ଝିଅର ନାଁ ହଉଛି ଜସ୍ମିନ୍ କେମିତି ଲାଗୁଛି ଟିକେ କମେଣ୍ଟ ଟିକେ ଜଣେଇବେ ହେଲା ଗାଉନୁ ଗୀତ ତ ଗା ଓହୋ ମତେ ବାଡେଇବ ସେ ହାତ ଉଠେଇଲାଣି କେତେ ବଡ ହେଇଗଲାଣି ଏତେ ବଡ ହେଇଗଲାଣି ମତେ ବାଡେଇବ ନା ମତେ ବାଡେଇବ କି ମାମା ଜସ୍ମିନ୍ ମତେ ବାଡେଇବୁ ତୁ ହୁଁ କହୁନୁ ଆଚ୍ଛା କଣ ଖାଇକି ଆସିଛୁ ଟିକେ କହିଦେ କଣ ଖାଇକି ଆସିଛୁ ହୁଁ ଭାତ
ଭାତ ଚକୁଳି ପିଠା ସେ ଗୋଟେ ଚକୁଳି ପିଠା ଫିନିଶ କରିଦେଇକି ସକାଳୁ ତାପରେ ଭାତ ଖାଇକି ଆଇଛି। ପାଠ ଆଣି ଛୁଆଟା ମାନେ ଗୋଟେ ଏଡେ ବଡ ଚକୁଳି ପିଠା ସେ ଗାୟବ କରିଦେଇଛି। ନା ମାମା ପୁରା ଫିନିଶ କରିଦେଲୁ ନା ଚକୁଳି ପିଠା। କହୁନୁ ଖାଲି ହସ ଜରୁଛି ଏ ବାବାରେ ଏ ବାଡି ଏଇଟା ହଉଛି ଆମର ପାଠୁଆଣି ସହ ଚେୟାରରେ ବସିଛି ଆସିକି ତଳେ ବସିକି ପାଠ ଲେଖିବା କଥା ଇଏ ବସିଛି କୋଉଠି ଚେୟାରରେ। ଓ ଘୁଷିଗଲା ରେ ମୋ ଟା ଘୁଷିଗଲା ଦେଖୁନାହାନ୍ତି ଘୁଷିଗଲା ମୋ ଘୁଷିଗଲା ଘୁଷିଗଲି ଘୁଷିଗଲି ରୁଷିଗଲା ମୋ ଝିଅ ମାମା ଓହୋ ହଉ ତତେ କିଛି କହିବାର ନାହିଁ ତୋ ରାଗ ଚଢି ଯାଉଛି ତତେ କିଏ କଣ କହିବ କିଛି କହିବାର ହିଁ ନାହିଁ। ଆକ୍ଚୁଆଲି ଅଙ୍ଗନବାଡି ମାଷ୍ଟରାଣୀ ଗାୟବ ସେ କୁଆଡେ ଗୋଟେ ଛୁଆ ଡାକିବା ପାଇଁ ନା କଣ ଯାଇଛି। ଆଉ ଏଠି କେହି ବି ନାହାନ୍ତି ଖାଲି ଆମେ ମା ଝିଅ ବସିକି ଏଠି ଭିଡିଓ କରୁଛୁ। ନା ମାମା ଆଉ କେହି ଛୁଆ ନାହାନ୍ତି। ଆମେ ମା ଝିଅ ବସିକି ଏଠି ଏଞ୍ଜୟ କରୁଛୁ ଆଉ ନା କଣ। ଯାଉନ ପାଠ ମାମା ସେଠି ବସିକି ପାଠ ଲେଖିବୁ ଯା। ଆଉ ପାଠ ଲେଖିବ ଏକୁଟିଆ ବସିଛି କଣ ପାଠଟା ଲେଖିବ। ଉତ୍ପାତ କରିବା ଆଉ ଖାଲି ଅଣ୍ଡା ଭାତ ଖାଇବା ପାଇଁ ଆଉ ନା ବାବାର ମତେ କେତେ ଥର ମାଇ ସାରିଲାଣି ଇଏ। ମାମା କଣ ଖାଇବୁ ଅଣ୍ଡା ଭାତ ଖାଇବୁ? ଜସ୍ମିନ୍ ଅଣ୍ଡା ଟା ଦବୁ ଖାଇବି ହେଲା। ଦବୁ ନା ମତେ ତୋ ଅଣ୍ଡା ଟା ମୁଁ ଖାଇଦେବି ଆଜି। ଦବୁ କି ନାଇଁ ସେ କଥା କହ। ଦବୁ ଫାଳେ ଦବୁ ହେଲା। ତୁ ଗୋଟେ ଫାଳ ଖାଇବୁ ମୁଁ ଗୋଟେ ଫାଳ ଖାଇବି କଣ କହୁଛୁ? ନାଇଁ ଯେ ଦବନି ଅଣ୍ଡା ଭାତ ଦବନି ମତେ। ହଉ ତୁ ଏକୁଟିଆ ଖାଇଦେ ମୋର ଖାଇବା ଦରକାର ନାହିଁ ଏକୁଟିଆ ଖାଇଦେବି। ବସି ବସି କେମିତି ଲାଗିଲାଣି ଦେଖିବା ନହେଲେ ଘରକୁ ପଳେଇଆ ଆଉ। କେହି ତ ଛୁଆ ଆସୁନାହାନ୍ତି ଆଉ କଣ ଏକୁଟିଆ ବସିକି ତାଡି ପକେଇବ କିଏ ପାଠ ଲେଖୁଛି। କଣଟା ଯେ ପାଠ ଲେଖିବେ କିଏ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ମତେ ସପୋର୍ଟ କରନ୍ତୁ ଯେମିତିକି ଆମ ଟୁଇ ଟୁଇ ଛୁଆକୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇ ପାରିବି। ସେଥିପାଇଁ ମତେ ସପୋର୍ଟ କରନ୍ତୁ ଆପଣମାନଙ୍କର ସପୋର୍ଟ ମତେ ନିହାତି ଦରକାର। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭିଡିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ। ରହୁଛୁ ଦେଖା ହବା ନେକ୍ସଟ ଭିଡିଓରେ ଟାଟା ବାଏ ବାଏ ମାମା ବାଏ କହିଦେଲୁ ଟିକେ। ଏମିତି ବାଏ କରିବୁ ବାଏ କହିଦେ ଚ୍ୟାନେଲକୁ ଆମର ସବସ୍କ୍ରାଇବ କର। କହିଦେ କହୁନୁରେ ଆଉ ଭିଡିଓକୁ ଲାଇକ୍ କର। ଯେମିତି ମୁଁ ଭଲ ପାଠ ପଢି ପାରିବି ଭଲ ସ୍କୁଲରେ। ସେଥିପାଇଁ ସପୋର୍ଟ କର କହିଦେ। କହୁନୁ କହିବନି ସେ ତମ ଖରାପ ହେଇଗଲା ବୋଧେ। ରହୁଛି ଜୟ ଜଗନ୍ନାଥ।